ବଟି ପାଇଁ ମରଣାନ୍ତକ ଆକ୍ରମଣ। ସମ୍ବଲପୁର ସହର ପାଲଟିଛି ଗୁଣ୍ଡାଙ୍କ ଆଡ୍ଡାସ୍ଥଳୀ। ଦାଦାବଟି ପାଇଁ ଲୁହା ରଡ୍‌ରେ ପିଟୁଛନ୍ତି ଗୁଣ୍ଡା। ଦେଖନ୍ତୁ କିଭଳି ଦିନ ଦ୍ୱିପହରରେ ଦାଦାବଟି ଆଦାୟ କରୁଛନ୍ତି ଗୁଣ୍ଡା। ଭଲ କରି ଦେଖନ୍ତୁ ଏହି ସିସିଟିଭି ଭିଜୁଆଲ। କିଭଳି 4-5 ଜଣ ଯୁବକ ବ୍ୟବସାୟୀ ଦେବାଶିଷ ପତିଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରୁଛନ୍ତି, ତାହା ପୁଣି ଦାଦାବଟି ପାଇଁ। ଆଉ ପୋଲିସ ସାଜିଛି ନୀରବ ଦ୍ରଷ୍ଟା। ସମ୍ବଲପୁର ଚେରୁଆପଡ଼ା ଠାରେ ଥିବା ଏକ ମାର୍କେଟ କମ୍ପ୍ଲେକ୍ସ ସମ୍ମୁଖରେ ବ୍ୟବସାୟୀ ଦେବାଶିଷ ପତିଙ୍କ ଉପରେ ହୋଇଛି ମରଣାନ୍ତକ ଆକ୍ରମଣ। ଜୁଲାଇ 17 ଅପରାହ୍ନ 4 ଦେବାଶିଷ ନିଜ ମାର୍କେଟ କମ୍ପ୍ଲେକ୍ସରେ ଥିବା ତାଙ୍କ ଅଫିସକୁ ଯାଇଥିଲେ। ସେଠାରେ କିଛି ଦୁର୍ବୃତ୍ତ ତାଙ୍କୁ ଦାଦାବଟି ମାଗିଥିଲେ। ଦେବାଶିଷ ନ ଶୁଣିବାରୁ ଷ୍ଟିଲ୍ ରଡ୍‌ରେ କରିଥିଲେ ଆକ୍ରମଣ। 4 ଦୁର୍ବୃତ୍ତଙ୍କ ମାଡ଼ରେ ବ୍ୟବସାୟୀଙ୍କ 2 ହାତ ଭାଙ୍ଗି ଯାଇଛି। ଦୁଇଜଣ ବାଡ଼େ ବାଡ଼େକିରି ମୋର ପୁରା ବେହାଲ କରିଦେଇଥିଲେ। ସେମାନେ ମାରବା ତାଙ୍କ ମୋଟିଭ ଥିଲା ପୁରା ମାରିଦେବା ପାଇଁ। କାହିଁକି ସେ ଆପଣ ଆକ୍ରମଣ କଲେ? ଦାଦାବଟି ପାଇଁ ସେମାନେ ଆକ୍ରମଣ କରିଥିଲେ। ସେମାନେ ଆଗରୁ ବି ପହିଲା 2 ଦାଦାବଟି ମାଗିଥିଲେ ମୋତେ। ମୁଁ ଷ୍ଟ୍ରେଟ୍ ମନା କରିଦେଇଥିଲି କି ମୁଁ ଦିଏନି ବୋଲିକିରି। ମୁଁ ଏ ପୋଲିସକୁ କହିବା ପାଇଁ ଚାହୁଁଛି କି ଜଲ୍ଦି ତାଙ୍କୁ ଆରେଷ୍ଟ କରନ୍ତୁ, ତାଙ୍କୁ ଦଣ୍ଡ ଦିଅନ୍ତୁ। ଲକ୍ଡାଉନରେ ସକ୍ରିୟ ହୋଇଛନ୍ତି ଅପରାଧୀ। ଦାଦାବଟି ନ ଦେଲେ ହେଉଛି ମରଣାନ୍ତକ ଆକ୍ରମଣ। ଏହି ଘଟଣାରେ ପୋଲିସର ଭୂମିକାକୁ ନେଇ ସଙ୍ଗୀନ ଅଭିଯୋଗ କରିଛନ୍ତି ଦେବାଶିଷଙ୍କ ପରିବାର। ସିସିଟିଭିର ଭିଜୁଆଲ ଥାଇ ବି ପୋଲିସ ଜାଣିଶୁଣି ଚୁପ୍ ବସୁଛି। ପୋଲିସ ସେମାନଙ୍କୁ ଆସ୍ତକ୍ତ ଗିରଫ ନିହା କରନ୍, ସେମାନେ ତ ଗିରଫ ହେବାର କଥା। ପୋଲିସ ନିକଟରେ ସିସିଟିଭି ଫୁଟେଜ, କିନ୍ତୁ ଅଭିଯୋଗ ପରେ ବି କାହିଁକି ଅପରାଧୀଙ୍କ ପାଖ ମାଡ଼ୁ ନାହିଁ ପୋଲିସ? ପ୍ରଭାବଶାଳୀ ହୋଇଥିବାରୁ ଅପରାଧୀଙ୍କୁ ଡରୁଛି କି ପୋଲିସ? କ'ଣ ପାଇଁ କାର୍ଯ୍ୟାନୁଷ୍ଠାନରେ ବିଳମ୍ବ କରୁଛି ପୋଲିସ? ଏ ସବୁ ପ୍ରଶ୍ନର ଉତ୍ତର ଦେବାରେ ଅସମର୍ଥ ସମ୍ବଲପୁର ପୋଲିସ। ବୁର୍ଲାରୁ ଜ୍ୟୋତିରୋଦ ଓ ସମ୍ବଲପୁରରୁ ମଳଭୂଙ୍କ ରିପୋର୍ଟ, ଦର୍ଗ ଷ୍ଟଟିଙ୍ଗ।